ଅଙ୍କାବଙ୍କା ପଥୁରିଆ ରାସ୍ତା, ସେପଟେ ବଣ ଜଙ୍ଗଲ ଘେରା ପାହାଡ଼ ଶିଖରରେ ଗାଁ। ଗାଁକୁ ଚାଲିକି ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ପାହାଡ଼ ତଳେ ରାସ୍ତା ନିର୍ମାଣ ପାଇଁ ଟଙ୍କା ବରାଦ ହୋଇ କାମ ସରିଛି, କିନ୍ତୁ ରାସ୍ତା ନିର୍ମାଣ ହେବା ତ ଦୂରର କଥା, ମାଟି ଟିକିଏ ବି ପଡ଼ିନାହିଁ। ରାସ୍ତା ନଥିବା ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ଏ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଉପାନ୍ତ ପାହାଡ଼ି ପଡ଼େଇଗୁଡ଼ା ଗାଁରୁ ଦେଖିବାକୁ ମିଳିଛି ଏହି ରିପୋର୍ଟ। ବୋରିଗୁମା ବ୍ଲକ କାଠରଗଡ଼ା ପଞ୍ଚାୟତର ଦୁର୍ଗମ ପଡ଼େଇଗୁଡ଼ା ଗାଁ। ପାହାଡ଼ ଶିଖରରେ ଅବସ୍ଥିତ ଏହି ଗାଁକୁ ଯିବାକୁ ହେଲେ ଏହି ବଡ଼ ବଡ଼ ପଥର ରାସ୍ତାରେ ଯିବାକୁ ପଡ଼େ। ଏଇଠୁ ଆପଣ ଜାଣିପାରିବେ କେତେ ବିକାଶ ଛୁଇଁଛି ଏ ଗାଁକୁ। ଗାଁରେ 30ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ପରିବାର ବସବାସ କରିଆସୁଥିବା ବେଳେ ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଏମାନେ। ରାସ୍ତା ସମସ୍ୟା ଯୋଗୁଁ ଗାଁରେ ପହଞ୍ଚି ପାରୁନି ଘର ତିଆରି ସରଞ୍ଜାମ। ତେଣୁ ଆବାସ ଯୋଜନାରେ ପକ୍କା ଘରଟିଏ ସମ୍ପୂର୍ଣ୍ଣ କରି ପାରନ୍ତିନି ଲୋକେ। ସେହିପରି ଗାଁରେ ଗୋଟିଏ ବି ନଳକୂପ ନଥିବାରୁ ଅପରିଷ୍କାର କୂଅ ଉପରେ ନିର୍ଭର କରିବାକୁ ପଡ଼େ। ରୋଗରେ ପଡ଼ିଲେ ଖଟିଆ ସାଜେ ଆମ୍ବୁଲାନ୍ସ। ଅନେକ ସମୟରେ ଦେଖାଯାଏ ଗର୍ଭବତୀ, ରୋଗିଣା, ବୃଦ୍ଧ ବୃଦ୍ଧାଙ୍କ ଜୀବନ ଅଧା ବାଟରେ ଚାଲିଯାଏ। ଗାଁରେ ଅନେକ ଝୁପୁଡ଼ି ଘର ଆଜି ଯାଏଁ ଅଛି, ପାଇଖାନା ମଧ୍ୟ ମିଳିନାହିଁ। ଅଙ୍ଗନବାଡ଼ି ଗୃହ ନଥିବା ବେଳେ ପର ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ବିଦ୍ୟାଳୟ କୋଠା ଅଛି ସତ, କିନ୍ତୁ ଶିକ୍ଷକଙ୍କ ସମସ୍ୟା। ତେଣୁ ସ୍କୁଲକୁ ଛାତ୍ରଛାତ୍ରୀ ନ ଆସିବା ଦର୍ଶାଇ ସରକାରୀ ବିଦ୍ୟାଳୟ ମଧ୍ୟ ବନ୍ଦ ହୋଇପଡ଼ିଛି, ଯାହାଦ୍ୱାରା ପ୍ରାଥମିକ ଶିକ୍ଷା ନ ପାଇ ପିଲା ଘରେ ରହିଥିବା ଆମେ ଦେଖିବାକୁ ପାଇଥିଲୁ। ମନରେଗା କାମ ମଧ୍ୟ ଲୋକଙ୍କ ନିକଟକୁ ଠିକ୍ସେ ପହଞ୍ଚି ପାରୁନାହିଁ। ପାହାଡ଼ ଶିଖରରେ ଥିବା ଏହି ଗାଁ ଲୋକେ ପୋଡ଼ୁ ଚାଷ କରି ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟ ବିକ୍ରି କରି ପରିବାର ଚଳାଉଛନ୍ତି। ପଞ୍ଚାୟତ ସଦର ମହକୁମାକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବା କହିଛନ୍ତି ଗ୍ରାମବାସୀ। Bureau report, Vijay news.